ଚାଲ ତ ଏ ପାଖରେ ତ ସକାଳୁ ସକାଳୁ ମୁଁ ଆସିଯାଇଛି। ତ ଏଇଠି ଦେଖୁଥିବେ ଆଉ ଦାନା କଟା ପଟାକୁଟି ଚାଲିଥିଲା ତ କଟିଂ ଫଟିଂ ସରିଯାଇଛି। ଆଉ ମୋ ସାଙ୍ଗ ସହିତ ଆସିଯାଉଛି। ଆଉ ନମସ୍କାର ଭାଇ ଆଉ ଭଉଣୀମାନେ, ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ତମ ସାନ ଭାଇ କୁଶ। ଆଉ ଏ ପାଖରେ ତ ଆସିଯାଇଛି, ଆଉ ମୋ ସାଙ୍ଗଟା ଗୋଟେ ଆସିନାହିଁ। ସିଏ ଆସୁ, ଆଉ ସିଏ ତ ଟିଫିନ୍ ଫିଫିନ୍ ଖାଇକି ଆସିବ। ଆଉ ମୋ ସାଙ୍ଗଟା ଗୋଟେ ଅଛି ଏଇ ଟାଇମ୍ରେ ଅଛି, ସେ ବସିଯାଇଛି। ଚାଲ ଏବେ ମୁଁ ଧାନ କାଟିବାଟା ଟିକେ ଦେଖାଇ ଦେଉଛି। ଧାନ ତ କଟିଂ ହେଇଯାଇଛି, ସବୁ ସରିଯାଇଛି। ଚାଲ ଦେଖ କାଲି ତୁମେ ଯେଟା କ'ଣ ସହିତ କାଟିଛନ୍ତି ଟିକେ ଚାଲ ଦେଖ। ଦେଖିଥିବେ ଏଇଟା ଯାକ କାଟିଂଟା ସରିଯାଇଛି, ଆଉ ମେସିନ୍ରେ ତ କାଟିଛନ୍ତି। ସେଇ ପାଖରେ ମେସିନ୍ ଥିଲା, ଆଉ ଏଇଠିକୁ ଆସିଲା, ଆଉ କାଟିଂ ଫାଟିଂଟା ସରାଇକି କୁଆଡ଼େ ଚାଲି ଯାଇଛି ଭଲ ଲାଗୁଛି। ଏ ଲାଇନ୍ରେ ଗଲା, ଏ ଲାଇନ୍ରେ ରାସ୍ତା ଗୋଟେ ଅଛି ନା, ସେ ପାଖରେ ଗଲା। ଆଉ ଏଇଟା ଅଛି, ଆଉ ଏଇଟା ହେଉଛି ଘାସ ଫାସ ଯାକ ଅଛି ନା, ସବୁ କଞ୍ଚା କଞ୍ଚା ଥିଲା। ଏଇ ଧାନଟାକୁ ବି କାଟିକି ନେଇଗଲେ। ଚାଲ ଆଉ ତ ମୁଁ ଏଇଠି ଟ୍ୟାଙ୍କ ଅଛି, ଆଉ ଏଇଟା ହେଉଛି ଗୋଟେ କେନାଲ ଭଳିଆଟା ଥିବ। ଏ ସାଇଡ଼୍ରେ ସବୁ ସାଇଡ଼୍ରେ ଥିବ। ଚାଲ ଏବେ ତ ଆଉ 9ଟାରେ ଟାଇମ୍ ବି ହେଇଯିବ, ଆଉ ଦାନା ଫାନାଟା ବି ନେଇକି ଆସିବାର ଅଛି। ଚାଲ 8ଟା ଅଧରେ ବହୁତ 9ଟା ହେଇଯିବ ନା, 9ଟା ହେଇଗଲେ ଆଉ ମୋ ସାଙ୍ଗ ସହିତ 2 ଜଣ ଯିବୁ। ଦାନା ଫାନାଟା ବି ନେଇ ଆସିବାର ଅଛି। ଆଉ ମୋ ସାଙ୍ଗମାନେ 2ଟା ନର୍ସରୀରେ କାମ ବି କରୁଛନ୍ତି। ଚାଲ ତ ଏଇଠି ମୁଁ ଅଛି, ଆଉ ଏଇଟା ହେଉଛି ଧାନ ଚାଷ କରିବା ଜମିଟା। ସେ ସାଇଡ଼୍ରେ ଅଛି, ଦେଖୁଥିବେ ଏ ସାଇଡ଼୍ରେ ଜମି ଯାକ ଅଛି। ଆଉ ନଡ଼ିଆ ଗଛ ପଡ଼ିଆ ଗଛ ବେଶୀ ଅଛି। ଏ ସାଇଡ଼୍ରେ ତ ନଡ଼ିଆ ଗଛ ବେଶୀ ମିଳିବ। ଦେଖୁଥିବେ ଏ ସାଇଡ଼୍ରେ ଦେଖୁଛନ୍ତି, ଆଉ ଏ ସାଇଡ଼୍ରେ ବି ନଡ଼ିଆ ଗଛ, ଖାଲି ନଡ଼ିଆ ଗଛ ଅଛି। ଚାଲ ଏପଟରେ ବି ମଙ୍କି ମାନେ ଆସିନାହାନ୍ତି, ମଙ୍କି ଆଉ ମାଙ୍କଡ଼ ଯାକ ଆସିନାହାନ୍ତି। ତ ଚାଲ ସେମାନେ ଆସୁ, ତାପରେ ଦେଖିବା। ଆଜି ତ ପକେଇ ବି କିଛି ନାହାନ୍ତି, ଦାନାଟା କ୍ଲିୟର କରିଦେଇଛି। ତ ଚାଲ ଦେଖିବା। ଏବେ ତ ମୁଁ ଏ ପାଖରେ ଅଛି, ଆଉ ମୁଁ ଯାଉଛି ରୁମ୍ ସାଇଡ଼୍ରେ ଟିକେ ଯିବି। ଆଉ ସାଇଡ଼୍ରେ କ'ଣ ଅଛି ନା, ସେଇଟା ଟିକେ କାଢ଼ି ଦେବାର ଅଛି। ଚାଲ ଏବେ ଯିବା, ଆଉ ରୁମ୍ ସାଇଡ଼୍ରେ ଟିକେ ଯିବାର ଅଛି। ଚାଲ ମୁଁ ଏତ ଟ୍ୟାଙ୍କ ପାଖରେ ପହଞ୍ଚି ଯାଇଛି, ଆଉ ମୁଁ ଯାଉଛି ଏବେ ଏକା। ଆଉ ମୋ ସାଙ୍ଗଟା ସେଇପଟରେ ବସିଛି 5 ନମ୍ବର ଆଉ 6 ନମ୍ବର ଟ୍ୟାଙ୍କରେ। ଚାଲ ଦେଖିବା। ଆଉ ତ ମାଙ୍କଡ଼ ଯାକ ନାହିଁ, ଆଜି କୁଆଡ଼େ ଚାଲି ଯାଇଛନ୍ତି ପରି ଲାଗୁଛି। ଆଉ ପକ୍ଷୀ ଯାକ ବି କେହି ନାହାନ୍ତି, ସେମାନେ ବି ତାଙ୍କ ଆରେ ସେମାନେ ଯାଇଛନ୍ତି। ଆଉ କ'ଣ କହିବି ତୁମକୁ। ଆଉ ଚାଲ ଏବେ ଦାନା ଫାନା ଟିକେ କ୍ଲିୟର କରିଦେଇଛି କି ନାହିଁ ଟିକେ ଦେଖିଦେବା। I think about you every day and night. A million reasons why I can't get you out my mind. I wish that I could just rewind the time. 'Cause every time I look around, you're never there, you're never there, there, there. Day and night, every day and night. ଏଇନେ ପହଞ୍ଚି ଯାଇଛି, ଆଉ ସେଣ୍ଟର ପାଖରେ ଅଛି। ଆଉ ଟିକେ ଗଲେ ମୁଁ ଏରିଏଟର ବି କହିଲା, ତ ଏରିଏଟର ନାହିଁ ତ ସଜି ମଟର କହିଲା, ସିଏ ସଜି ମଟର ଟିକେ ଅନ୍ କରିଦେବା। ଆଉ ଯିବା, ଚାଲ ଅନ୍ ଟିକେ କରିଦେବା। ଦେଖୁଥିବେ ଏବେ ତ ମୁଁ ପହଞ୍ଚି ଯାଇଛି ରୁମ୍ରେ। ମୁଁ ଏବେ ବି ବାହାରିକି ଯାଉଛି, ଅନ୍ ଫୋନ୍ ଗୁଡ଼ା କରିଦେଇଛି। ଚାଲ ବାହାରିକି ଯିବାର ଅଛି ନା, ସେ ସାଇଡ଼୍ରେ ଆଉ ଚିଲା ପିଲାଟା ଟିକେ ଥିବେ ନା, ସେଇଟା ଟିକେ କାଢ଼ିଦେବାର ଅଛି। ଚାଲ ଟ୍ୟାଙ୍କ ପାଖରେ ବସିଥିବାର, ନହେଲେ ପକ୍ଷୀ ଜାଗା ଆସିକି ସେ ଦାନା ଫାନା ଟିକେ ଖାଇଦେବେ। ଆଉ ଡଙ୍ଗା ଫଙ୍ଗାରେ ଥିବ ନା ସେଇଟା, ନହେଲେ ଭାଇରସ୍ ସେଇଟା ହେଇଯିବ। ଆଉ ମାଛ ଯାକ କାଲି ଭାଇରସ୍ ହେଇଯିବ। କ୍ଲିୟର କରିଥିଲେ। ଚାଲ ଯିବା। ଆଉ ଏବେ ତ ପହଞ୍ଚି ଯାଇଛି, ଟ୍ୟାଙ୍କ ପାଖରେ ଅଛି। ଆଉ ଏବେ ତ ମୁଁ ଏ ପାଖରେ ଟିକେ ଅଛି, ଆଉ ଟିକେ ସମୟ ଗଲେ ମୁଁ ଯିବି। ଆଉ ସେ ସାଇଡ଼୍ରେ କ'ଣ ଥିବ ନା, ସେଇଟା ଟିକେ କାଢ଼ିଦେବା। ଆଉ ଆସିବା, ଆଉ ତାପରେ ଚିକେନ୍ ଟାଇମ୍ ହେଇଯିବ। ତାପରେ ଯିବା ଚିକେନ୍ଟା ଦେଖିବା, ଆଣିକି ମାରିବା। ଆଉ ଦାନା ଫାନାଟା ଏ ପାଖରେ ତ ଅଛି। ଆଉ ମୋ ସାଙ୍ଗଟା ବି ଆସିନାହିଁ ଏପର୍ଯ୍ୟନ୍ତ, ଟିଫିନ୍ ଫିଫିନ୍ ବି ଖାଇକି ଆସିବ। ସେ ଡାଇରେକ୍ଟ ଟିଫିନ୍ ଫିଫିନ୍ ଖାଇକି ଆସିବ ନା, ତାପରେ ଆମେ ଯିବା। ଆଉ ଦେଖୁଥିବେ ବାହାରିକି ମୁଁ ପଳାଇ ଆସିଛି, ଆଉ ଏଇଠି ଟିକେ ଅଛି, ଏ ପାଖରେ ଅଛି। ଆଉ ଯିବା, ଚାଲ ସାଇଡ଼୍ରେ ଟିକେ କାଢ଼ିଦେବା। ଆଉ ଦେଖୁଥିବେ ଏ ଲାଇନ୍ରେ ବି ଅଛି, ଏ ଲାଇନ୍ରେ ଯାକ ଅଛି, ଆଉ ବହୁତ ସାରା ଟିକେ ଅଛି। ତ ଏଇଠି
ଏଇଠି ବି ଜାଳ ତଳେ ଅଛି। ଏଇ ଜାଳ ତଳେ ବି ଥିବ ପରି ଲାଗୁଛି ଟିକେ। ହଁ ଏଇଠି ଟିକେ ଅଛି, ସେଇଟା ଟିକେ ମୁଁ କାଢ଼ିଦେବି ଆଉ। ଚାଲ ଯିବା ଆଗେ କାଢ଼ିଦେବା। ଫାଇନାଲ୍ ତ ଏ ପାଖରେ ଆସିଯାଇଛି ଆଉ ଚିକେନ୍ ପାଇଁ ଟାଇମ୍ ବି ହେଇଯାଇଛି। ଚାଲ ଯିବା ତ ଚିକେନ୍ ପାଖରେ ତ ପହଞ୍ଚି ଯାଇଛି ଦେଖିଥିବେ। ଚାଲ ଯିବା 1 ନମ୍ବର ତ ନାହିଁ ଆଉ 3 ନମ୍ବର ପାଖକୁ ଯିବା। ଫାଇନାଲି 3 ନମ୍ବର ପାଖରେ ଆଉ ପହଞ୍ଚି ଯାଇଛି ଦେଖୁଥିବେ 3 ନମ୍ବର ପାଖରେ ଅଛି। ଚାଲ ଏବେ ଯିବା ଚିକେନ୍ଟା ଚେକିଂ କରିଦେବା ଆଉ ଯିବା 2 ନମ୍ବର ଆଉ 1 ନମ୍ବରଟା ବି ଦେଖିବାର ଅଛି। ତ ଚାଲ ଚେକିଂ ଆଗେ କରିଦେବାର ଅଛି। ଯିବା ଚାଲ ଚେକିଂ ପେକିଂଟା କରିଦେବା। ଦେଖୁଥିବେ ତ ଚିକେନ୍ ପେକିଂଟା ଚେକିଂ କରିବାଟା ସରିଯାଇଛି। ଆଉ ଚାଲ ଯିବା ଆଉ ଦାନା ପାଣାଟା ବି ନେଇକି ଆସିବାର ଅଛି। ଯିବା ଚାଲ। ଦେଖୁଥିବେ ମୁଁ ଆଉ ଏ ପାଖରେ ପହଞ୍ଚି ଯାଇଛି ଆଉ ଏଠି ମୁଁ ବସିଛି। ଏଇଠି ଗେଟ୍ ପାଖରେ ବସିଯାଇଛି ତ ଟିକେ ସିଏ ଆସୁ ମୋ ସାଙ୍ଗଟା ଟିକେ ବ୍ୟାଗ୍ ପ୍ୟାକ୍ଟା ନେଇକି ଆସିବା। ଆଉ ଚାଲ ତାପରେ ଦାନା ପାନାଟା ବି ନେଇକି ଆସିବା। ଯିବା ଆଉ ତାର ତ ସରିନି ଏବେ ପର୍ଯ୍ୟନ୍ତ ବି। ତାର ତ 6ଟା ଦେଖିବାଟା ଆଉ ଆମରଟା 3ଟା। ଆଉ ଚାଲ ଯିବା ସେ ଆସୁ। ଦେଖ ଏବେ ତ ମୁଁ ଯାଉଛି ଦାନା ପାନାଟା ମାରିଥିଲି ଏବେ ଆଉ ଧରିଛି ଏଇଠି ଚିକେନ୍ ପେକିଂଟା ଧରିଛି ଆଉ ଯିବା ଛାଡ଼ିବା ପାଇଁ ଯାଉଛି। ଆଉ ଚାଲ ଯିବା ଆଗେ ମୁଁ ଛାଡ଼ି ଦେଉଛି ତାପରେ ଯିବା ରୁମ୍ରେ। ଏବେ ତ ଯିବି 2 ନମ୍ବର ଆଉ 3 ନମ୍ବରଟା ଛାଡ଼ିଦେବାର ଅଛି ଆଉ ତାପରେ 1 ନମ୍ବରଟା ଛାଡ଼ିବା। ଆଉ ଯିବା ଚାଲ। 2 ନମ୍ବରଟା ଛାଡ଼ି ଦେଇଛି ଆଉ ମୁଁ ଯାଉଛି 3 ନମ୍ବର ପାଖରେ ଯିବା ଅଛି। ଚାଲ ଏବେ ତ ମୁଁ ପହଞ୍ଚିଯିବି। ଆଉ ଦେଖ 2ଟା ଧରିଛି, ଏଇଟା ହେଉଛି 2 ନମ୍ବରଟା ଟିକେ ପହଞ୍ଚି ଯାଇଛି ଆଉ ପବନ ତ ବହୁତ ଜୋର ଆସିଛି। ଚାଲ ଯିବା ଆଗେ ଛାଡ଼ିକି ତ ଏବେ ମୁଁ ଯାଉଛି। କାଲି ହେଇଯାଇଛି ଆଉ ଚିକେନ୍ ପେକିଂଟା ଛାଡ଼ି ଦେଇଛି ଆଉ ମୁଁ ଯିବି 2 ନମ୍ବରଟା ଯିବାର ଅଛି। ଆଉ 1 ନମ୍ବରଟା ଅଛି, କାଲି 1 ନମ୍ବରଟା ଅଛି, 2 ନମ୍ବରଟା ଛାଡ଼ିଦେଲି। ଚାଲ ଯିବା। ଦାନା ପାନା ମାରିକି ତ ଏ ପାଖରେ ମୁଁ ଆସିଯାଇଛି ଦେଖୁଥିବେ ଟ୍ୟାଙ୍କ ପାଖରେ ଅଛି। ଆଉ ଯିବା କ'ଣ କାଟିଂ ଫାଟିଂ କରିବାର ଅଛି। ପାର୍ଟରେ 2 ନମ୍ବର ଟ୍ୟାଙ୍କ ପାଖରେ କାଟିଂ ଫାଟିଂ କରିବାର ଅଛି। ଚାଲ ଏବେ ମୁଁ ଯାଇକି କାଟିଂ ଫାଟିଂଟା କରିଦେଉଛି। ଭାଇରେ କି ପବନ ଆସୁଛି ରେ ଭାଇ। ଚାଲ ଯିବା ଆଉ ପବନ ତ ବହୁତ ଜୋରରେ ଆସୁଛି। ଚାଲ ଏଇଠି ଦେଖିଥିବେ ଘାସ ଫାସ ଯାକ ବେଶୀ ଅଛି ନା, ଏଇଟା ଟିକେ କଟିଂ କରିଦେବାର ଅଛି। ଚାଲ ଯିବା ଆଉ କଟିଂ ଫାଟିଂଟା କରିଦେବା। ଆଉ ଏଇଠି ଆସିଯାଇଛି କଟିଂଟା କରିବା। ଫାଇନାଲ୍ ତ ଏ ପାଖରେ ଅଛି ମୁଁ ଆଉ କାଟିଂ ଫାଟିଂଟା ଟିକେ କରୁଛି। ଚାଲ ଆଉ କାଟିଂ ଫାଟିଂଟା ସରି ନାହିଁ ତାପରେ ମୁଁ କ'ଣ କରିବି କ'ଣ ନାହିଁ ତମମାନେ ଟିକେ ଜାଣିବା ଆଉ ତାପରେ ଦେଖା ହେବା। ଆଉ ଚାଲ ଯିବା ଆଉ କାଟିଂ ଫାଟିଂ ଟିକେ ସାରି ଦେଉଛି ତାପରେ ଚିକେନ୍ ପେକିଂଟା ଚେକିଂ କରିବା ପାଇଁ ଯିବା। ଚାଲ କାଟିଂଟା ଆଗେ ସରାଇଦେବା ଯିବା। ଫାଇନାଲ୍ ତ ଏ ପାଖରେ ଅଛି ମୁଁ ଆଉ କାଟିଂ ଫାଟିଂଟା ଟିକେ କରୁଛି। ଚାଲ ଆଉ କାଟିଂ ଫାଟିଂଟା ସରି ନାହିଁ ତାପରେ ମୁଁ କ'ଣ କରିବି କ'ଣ ନାହିଁ ତମମାନେ ଟିକେ ଜାଣିବା ଆଉ ତାପରେ ଦେଖା ହେବା। ଆଉ ଚାଲ ଯିବା ଆଉ କାଟିଂ ଫାଟିଂ ଟିକେ ସାରି ଦେଉଛି ତାପରେ ଚିକେନ୍ ତ ମୁଁ ଏ ପାଖରେ ଅଛି ଆଉ ଏଇଟାକୁ ଧରିଛି ଦେଖିଥିବେ ଏଇଟାକୁ ଧରିକି ଅଛି। ଆଉ ଚାଲ କ'ଣ କରିବା କାଢ଼ିବାକୁ ପଡ଼ିବ ଆଉ ସାଇଡ଼୍ ସାଇଡ଼୍ ଅଛି ନା କ'ଣ ସେଇଟା ଟିକେ କାଢ଼ି ଦେଉଛି। ତାପରେ ବହୁତ ଜୋରରେ ତ ପବନ ବି ଆସୁଛି। ଆଉ ଚାଲ ଯିବା ଆଉ କାଢ଼ିବା। ଆଉ ଫାଇନାଲ୍ ତ ଏବେ ଚିକେନ୍ଟା ବି ଟାଇମ୍ ବି ହେଇଯାଇଛି ଆଉ ମୁଁ ଯାଉଛି ଚିକେନ୍ ପେକିଂଟା ଚେକିଂ କରିବା ପାଇଁ। ଫାଇନାଲି ଦାନା ଫାନାଟା ନେଇକି ଆସିଯାଇଛି ଆଉ ଡିଜି ପାଖରେ ବସିଯାଇଛି। ତ ଚାଲ ସିଏ ମୋ ସାଙ୍ଗଟା ଯାଇକି ଡିଜେଲ୍ଟା ଆଣିବ ତାପରେ ଯିବା। ଆଉ ଦେଖୁଛନ୍ତି ଏଇଠି ଗୋଟେ ଡିଜି ଅଛି ଆଣିକି ରଖିଦେଇଛନ୍ତି। ତ ଚାଲ ଯିବା ଏବେ କ'ଣ କରିବା। ଡିଜେଲ୍ଟା ଖତମ ହେଇଗଲା। ଚାଲ ହିନ୍ଦୀରେ ତ କହିଦେଲି ଡିଜେଲ୍ଟା ସରିଯାଇଛି ଆଉ ପାଖରେ ଅଛି ମୁଁ। ଚାଲ ଯିବା ଏବେ ରୁମ୍ରେ ଟିକେ ଯାଇଛି ମୋ ସାଙ୍ଗଟା, ସିଏ ଆସିଲେ ଆଉ ଡିଜେଲ୍ଟା ଭରିବା। ଆଉ ଚାଲ ଦେଖୁଥିବେ ଏଇଠି ଏମିତି ଅଛି ଆଉ ଏଇଟା ଅଛି ରୋଡ଼ର ସାଇଡ଼୍, ଏଇଟା ଗୋଟେ ରୋଡ଼ ଆଉ ଏଇଟା ହେଉଛି ଏମିତି ଅଛି। ଏଇଟା ହେଉଛି କମଳା ଗଛଟା, କମଳା ତ ଦିଶିବ କି ନାହିଁ ସେଇଠି ଗୋଟେ ଅଛି ଦେଖିଥିବେ 2ଟା ଦିଶିଲା ଆଉ ଦିଶୁନାହିଁ ଭାଇ। ଦେଖୁଥିବେ ଏଇଟା ହେଉଛି କମଳା ଗଛ ଯିବା ରାସ୍ତା ଆଉ ଏଇଟା ଗୋଟେ ଡିଜି ପାଖରେ ଅଛୁ ବୋଲିକି ଟିକେ ଦେଖାଇ ଦେଉଛି ତୁମକୁ। ଚାଲ ଆଗେ ଖୋଲିଦେବା। ଏମିତି ଥିବ ଡିଜିଟା ଦେଖୁଥିବେ ଏମିତି ହେଉଛି। ଏଇଟା ଅନ୍ ଅଫ୍ ବଟନ୍ଟା ଏଇଟାକୁ ଅନ୍ କରବାର ଅଛି। ଆଉ ଚାଲ ଏଇଟା ଦେଖିବା ବନ୍ଦ କରିଦେଉଛୁ।
ସାର୍ ତ କହିଥିଲା ଆଉ ଅନ୍ ଫୋନ୍ଟା କରିବେ ବୋଲୁଥିଲି ତ ଡିଜେଲଟା ତ ସରିଯାଇଛି ଆଉ କ'ଣ ଅନ୍ କରିବା। ଚାଲ ଯିବା ଆଉ ଡିଜେଲଟା ଭରିଲେ ଆଉ ଅନ୍ ଫୋନ୍ଟା କରିଦେବା ଆଉ ଚାଲ ଡିଜେଲଟା ଆଣ ଆଉ ସାଙ୍ଗଟା ଯାଇଛି ଆଉ ଏମିତି ଅଛି ଏ ଜାଗାଟା କାଳେ ଏମିତି ଅଛି ଆଉ ସେ ସାଇଡ଼ରେ ଦେଖିଥିବୁ କେବଲ୍ ଯାକ ଲାଗିଛି। ଚାଲ ନେଇକି ଆସୁ ମୋ ସାଙ୍ଗ ଆଉ ଦେଖି ତ କାଲି ଲାଷ୍ଟରେ ତକ ଦେଖିବି ତାପରେ ଜାଣିପାରିବେ ମୁଁ କ'ଣ କରୁଛି। ଚାଲ ଯିବା ଆଉ ଡିଜେଲଟା ନେଇକି ଆସୁ କରିବେ ବୋଲୁଥିଲି ତ ଡିଜେଲଟା ତ ସରିଯାଇଛି ଆଉ କ'ଣ ଅନ୍ କରିବା। ଚାଲ ଯିବା ଆଉ ଡିଜେଲଟା ଭରିଲେ ଆଉ ଅନ୍ ଫୋନ୍ଟା କରିଦେବା ଆଉ ଚାଲ ଡିଜେଲଟା ଆଣ ଆଉ ସାଙ୍ଗଟା ଯାଇଛି ଆଉ ଏମିତି ଅଛି ଏ ଜାଗାଟା କାଳେ ଏମିତି ଅଛି ଆଉ ସେ ସାଇଡ଼ରେ ଦେଖିଥିବୁ କେବଲ୍ ଯାକ ଲାଗିଛି। ଚାଲ ନେଇକି ଆସୁ ମୋ ସାଙ୍ଗ ଆଉ ଦେଖି ତ କାଲି ଲାଷ୍ଟରେ ତକ ଦେଖିବି ତାପରେ ଜାଣିପାରିବେ ମୁଁ କ'ଣ କରୁଛି। ଚାଲ ଯିବା ଆଉ ଡିଜେଲଟା ନେଇକି ଆସୁ। ଫାଇନାଲ୍ ତ ଏ ପାଖରେ ଆସିଯାଇଛି ଆଉ ବହୁତ ଜୋରେ ପବନଟା ଆସୁଛି। ଚାଲ ଯିବା ଏବେ ତ ମୁଁ ଦାନା ପାନାଟା ନେଇକି ଆସିଯାଇଛି ଏବେ ମୁଁ ଯିବା ତାଲା ମାରିବା ଆଉ ଯିବା ତମକୁ ଏଇଟା ଗୋଟେ ଗାଁ ରାସ୍ତା ଆଉ ଏଇଟା ଗୋଟେ ଡଙ୍ଗା ଅଛି ଆଉ ପକେଟ ବୋଟ୍ ଅଛି। ଚାଲ ଯିବା ଏବେ ମାରିଦେବା ଆଉ ଏବେ ତ ଚେକନେଟ୍ଟା ବି ଛାଡ଼ିବା ପାଇଁ ଯାଉଛି ଦେଖୁଥିବେ ଏଇଠି ଧରୁଛି। ଚାଲ ଯିବା ଆଗେ ମୁଁ ଛାଡ଼ି ଦେଉଛି ବହୁତ ସାରା ପବନ ବି ଆସୁଛି। ଚାଲ ଯିବା ଆଗେ ଛାଡ଼ିଦେବା ଆଉ ଏବେ ତ ମୁଁ 3 ନମ୍ବର ଆସିଛି ଆଉ 2 ନମ୍ବରଟା ଛାଡ଼ି ଦେଇଛି। ଚାଲ ଯିବା ଆଉ 3 ନମ୍ବରଟା ପାଖରେ ମୁଁ ପହଞ୍ଚି ଯାଇଛି ଦେଖୁଥିବେ। ଚାଲ ଏବେ ଯିବା 3 ନମ୍ବରଟା ବି ଛାଡ଼ିଦେବା ଆଉ ଚାଲ ତ ଏବେ ମୁଁ ଛାଡ଼ି ଦେଇଛି 3 ନମ୍ବରଟା ବି ଏବେ ଯିବି 1 ନମ୍ବର ପାଖକୁ। 1 ନମ୍ବରଟା ବି ଛାଡ଼ିଦେବାର ଅଛି ଆଉ ଦେଖିଥିବେ ଚେକନେଟ୍ଟା ତ ଧରିଛି କାଲି ଖବରଟା ଅଛି। ଚାଲ ଯିବା ଏବେ 1 ନମ୍ବର ପାଖକୁ ଯିବା ଆଉ ବହୁତ ସାରା ପବନ ବି ଆସୁଛି ଭାଇ ବହୁତ ଜୋରରେ ଆସୁଛି। ଚାଲ ଯିବା ଆଗେ ଛାଡ଼ିଦେବା 1 ନମ୍ବରଟା ବି ଆଉ ଖାଇବା ପାଇଁ ଯିବା ଆଉ ଫାଇନାଲ୍ ତ ଟେଙ୍କ ପାଖରେ ଆସିଯାଇଛି ଆଉ 4ଟା ହେଇଯାଇଛି ଆଉ ଦାନା ଫାନାଟା ଅଛି ଗୋଟେ ହେଇଯାଇଛି। ଚାଲ ଯିବା ଏବେ ତ 2 ନମ୍ବରଟା ଦେଖି ସାରିଛି ଆଉ ଏବେ ଯିବି 3 ନମ୍ବର ପାଖକୁ। ଏବେ ପହଞ୍ଚି ଯାଇଛି ଦେଖୁଥିବେ ଟେଙ୍କ ପାଖରେ ପହଞ୍ଚି ଯାଇଛି ଆଉ ଚାଲ ଯିବା 3 ନମ୍ବରଟା ଚେକିଂ କରିଦେବା। ଟାଇମ୍ ତ ବରାବର ହେଇନାହିଁ 3ଟା ବେଶୀ ଯାଇଛି। ଚାଲ ଯିବା ଦେଖିଥିବେ ଚେକିଂ ତ କରିଦେଇଛି ଏବେ ମୁଁ ଯିବି 2 ନମ୍ବରଟା ତ ଦେଖିଛି 1 ନମ୍ବର ପାଖକୁ ଯିବାର ଅଛି। ଚାଲ 1 ନମ୍ବର ପାଖକୁ ଯିବା ଆଉ ଚେକିଂ ଫେକିଂ କରିଦେବା ଦାନା ପାନାଟା ମାରିବାଟା ବି ଟାଇମ୍ ହେଇଯିବ। ଚାଲ ଚେକନେଟ୍ ତ ଦେଖିଦେଇଛି ଆଉ ମୁଁ ଏ ଭିଡ଼ିଓଟାକୁ ଏ ପାଖରେ ଏଣ୍ଡ କରିଦେଉଛି। ଚାଲ ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଗୋଟେ କରିଦେବେ ସେୟାର ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବାଟା ମୁଁ ଭୁଲିବେ ନାହିଁ ଭାଇ। ଚାଲ କରିଦେବ।